ଘରୁ ବାହାରୁଥିଲା ଧୂଆଁ, ଭିତରେ ଜଳୁଥିଲା ନିଆଁ। ମହିଳା ଜିଅନ୍ତା ଜଳୁଥିଲେ, ନିଆଁରେ ପୋଡ଼ି ହେଉଥିଲେ। ଚହଳ ପଡ଼ିଗଲା ଗ୍ରାମରେ, କିନ୍ତୁ ବଞ୍ଚେଇ ପାରିଲେ ନାହିଁ କେହି। ନିଆଁରେ ପୋଡ଼ି ହୋଇ ଶବ ପାଲଟି କଲେ ମହିଳା। ଘର ବାହାର ହୋଇଯାଇଥିଲା ଧୂଆଁମୟ, ଆଉ ଘର ଭିତରେ ଜଳୁଥିଲା ନିଆଁ। ନିଆଁର ଆରେ ଜଳୁଥିଲେ ଜଣେ ମହିଳା। ଜଳି ଜଳି ଶେଷରେ ଶବ ବି ପାଲଟି କଲେ। ହେଲେ କାହିଁକି ଜିଅନ୍ତା ଅବସ୍ଥାରେ ନିଆଁରେ ଜଳିକଲେ? ଏହି ଘଟଣାକୁ ନେଇ ସଙ୍ଗେ ସଙ୍ଗେ ସାରା ଗାଁରେ ଚହଳ ପଡ଼ିଗଲା। ଚାରିଆଡ଼େ ଗୋଟିଏ କଥା ପବନ ବେଗରେ ପ୍ରସାରିତ ହେଲା, ଆଉ ପରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିଲା। ଏ ଘଟଣା ପଛରେ ଥିଲା ପାରିବାରିକ କଳହ। ପାରିବାରିକ କଳହର କରୁଣ ପରିଣତି ଅନୁଯାୟୀ ନିଆଁରେ ପୋଡ଼ି ହୋଇ ଜିଅନ୍ତା ଜଳିକଲେ ମହିଳା। ତେବେ ଏହା ହତ୍ୟାକାଣ୍ଡ ନା ଆତ୍ମହତ୍ୟା ଜଣାପଡ଼ିନଥିବା ଘଟଣାର ତଦନ୍ତ କରୁଛି ପୋଲିସ। ଆଉ ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ରସୁଲପୁର ଗ୍ରାମରେ ଘଟିଛି। ମୃତ ମହିଳା ଜଣକ ହେଲେ ଭାସ୍କର ବେହେରାଙ୍କ ସ୍ତ୍ରୀ ଅର୍ଚ୍ଚନା ବେହେରା। ସୂଚନା ଅନୁଯାୟୀ ମୃତ ମହିଳାଙ୍କ ସ୍ୱାମୀ ଭାସ୍କର ବେହେରା ବିଭିନ୍ନ ସମୟରେ ବାହାର ରାଜ୍ୟକୁ କାମଧନ୍ଦା କରିବା ପାଇଁ ଯାଇଥାନ୍ତି। କିଛି ବର୍ଷ ପୂର୍ବରୁ ଅର୍ଚ୍ଚନାଙ୍କ ସହ ଭାସ୍କରଙ୍କର ବିବାହ ହୋଇଥିବା ବେଳେ ସେମାନଙ୍କର ଦୁଇଜଣ ପୁତ୍ର ସନ୍ତାନ ଅଛନ୍ତି। ତେବେ ଭାସ୍କର ବାହାର ରାଜ୍ୟରୁ ଘରକୁ ଫେରିବା ପରେ ବିଭିନ୍ନ ସମୟରେ ସ୍ତ୍ରୀ ଅର୍ଚ୍ଚନାଙ୍କ ସହ ଝଗଡ଼ା ହୋଇଥିଲା। ଆଜି ସକାଳେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିବ ବୋଲି ତାଙ୍କର କୁନି ପୁଅ ସୂଚନା ଦେଇଛନ୍ତି। ତେବେ ହଠାତ୍ ଘର ଭିତରୁ ଧୂଆଁ ବାହାରୁଥିବାରୁ ପଡ଼ୋଶୀମାନେ ଭୋଗରାଇ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଭୋଗରାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ମହିଳା ଜଣକ ନିଆଁରେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଭୋଗରାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଡ଼ି ହୋଇଯାଇଥିବା ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏ ଘଟଣା ପରେ ମୃତ ମହିଳାଙ୍କ ଶାଶୁଘର ଲୋକେ ଫେରାର ହୋଇଯାଇଥିବା ବେଳେ ସ୍ୱାମୀ ଭାସ୍କର ବେହେରା ଭୋଗରାଇ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାଟା ହେଇଛି ଯେ ଆମେ ତ ଅନ୍ୟ ଲୋକଙ୍କ ପାଖରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ଘରେ ନିଆଁ ଲାଗିଛି ଏବଂ ସ୍ତ୍ରୀ ଲୋକଟେ ପୋଡ଼ି ଯାଇଛି ବୋଲି ଆମେ ଆସି ଦେଖିଲୁ। ଯେତେବେଳେ ନିଆଁ ହୁତୁ ହୁତୁ ଜଳୁଛି, ତାର ବଡ଼ ଭାଇ କହିଲି ଯେ 112କୁ ଏବଂ ଫାୟାର ଷ୍ଟେସନକୁ ଫୋନ୍ କଲେ। ତାପରେ ଆମେ ସମସ୍ତେ ଏଠି ଆସି ପହଞ୍ଚିଲେ, ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏମିତି ଜଳୁଛି। କାରଣ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଝଗଡ଼ା ଝଟା ଆଗରୁ ମଧ୍ୟ ଥରେ ଦୁଇ ଥର କ'ଣ ଏମିତି ବିଚାର ଫିଚାର ହେଇଛି। କୌଣସି କାରଣରୁ ବାରମ୍ବାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଆଗରୁ ଥରେ ଦୁଇ ଥର, ଆଉ ଯାହାର ପରିଣାମ ସ୍ୱରୂପ ଆଜି ଏଇଭଳି ପରିସ୍ଥିତି ହୋଇଛି। ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଜାଣେ ନାହିଁ। ଆମେ ଯାହା ଦେଖିଲୁ ଆସିକି ଯାହା ଦେଖିଲା ପରେ ସେ ତ ହୁତୁ ହୁତୁ ହେଇକି ଜଳୁଥିଲା ସବୁ, ପୁଣି ସେଠି ଗ୍ୟାସ୍ ବି ଆସିଥିଲା, ପୁଣି ଫାୟାର ଗାଡ଼ିକି ଆମେ ଫୋନ୍ କରିକି ଡକେଇଲୁ, ତାପରେ ଉଦ୍ଧାର ହେଇଛି, ତାପରେ ପୋଲିସ ଫୋଲିସ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା କଥା ହଁ ଅଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।